ପ୍ରଥମେ ତ କହିବି, ଏ ଓଡ଼ିଶା ସରକାରଙ୍କ ମୁହଁରେ ତିଳେ ମାତ୍ର ଲଜ୍ଜା ନାହିଁ। ଯେଉଁ ଜାଗାରେ ଆଜି ମିଟିଂ କଲେ ସିଏ ଏକ ବିବାଦମାନ ଜମି, ସିଲିଂ ଅନ୍ତର୍ଭୁକ୍ତ ଜମି। 50 ବର୍ଷ ହେଲାଣି ସିଲିଂ କେସ୍ ଗଡ଼ି ଚାଲିଛି, ଆଉ ଏମାନେ 24 ବର୍ଷ ଶାସନ କରିସାରିଲେଣି, ସେ ଜମିକୁ ଡିସ୍ପୋଜ୍ କରୁନାହାନ୍ତି ସିଲିଂ ଜମିକୁ। ଦେବଗଡ଼ ଜିଲ୍ଲା ନାଗରିକ କମିଟିଙ୍କର ହସ୍ତକ୍ଷେପ ଦ୍ୱାରା ସେ ଜମି ଆଜି ବଞ୍ଚିକି ରହିଛି, ନହେଲେ ବେଆଇନ ହିସାବରେ ବିକ୍ରି ହୋଇସାରିଥାନ୍ତା। ଯଦ୍ୱାରା କି ସେମାନେ ଜିଲ୍ଲା ପ୍ରଶାସନ ଜିଲ୍ଲା ମହୋତ୍ସବ କରୁଛନ୍ତି ଉତ୍ସବ ପ୍ରଧାନ ପାଠ, ଏବଂ ପାଣ୍ଡିଆନ ବାରମ୍ବାର ଆସିକି ସେଇଠି ମିଟିଂ କରୁଛି। ଏପରିକି ଆଜି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସି ନିର୍ବାଚନ ସଭା କଲେ ସେ ବିବାଦମାନ ଜମିରେ। 528 ଏକର ଜମି ଏମିତି ଯାଇଛି ସିଲିଂ ଭାବରେ, ଯେଉଁ ଜମିକି ସରକାରଙ୍କର ଉନ୍ନୟନ କାମରେ ଲାଗିଥାନ୍ତା, ଲାଗିବ, ଏବଂ ଗରିବ ଆଦିବାସୀ ହରିଜନମାନଙ୍କ ପାଇଁ ଲାଗିବ। ହେଲେ ମାନଙ୍କର ଅପାରଗତା କେତେ ଆଜି ପ୍ରମାଣିତ ହୋଇଗଲା, ଯେ ଗୋଟେ ବିବାଦମାନ ଜମିରେ ଆସିକରି ସଭା କରିକି ଯାଉଛନ୍ତି, ତାକୁ ଡିସ୍ପୋଜ୍ କରିପାରୁନାହାନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ପାଣ୍ଡିଆନ ମହାଶୟ ରେଲୱେ ଲାଇନ୍ କଥା କହୁଥିଲେ, ତାଳଚେର ବିମଳାଗଡ଼ ରେଲୱେ ଲାଇନ୍ କଥା କହୁଥିଲେ। 25/12/2003 ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ସେହି ସମୟରେ ରେଲୱେ ଲାଇନ୍କୁ ସ୍ୟାଙ୍କସନ୍ ଦେଲେ, ଅର୍ଥାତ୍ ଆଜି ସ୍ୟାଙ୍କସନ୍ ହେବାର 24 ବର୍ଷ ହୋଇଗଲା। ଜମି ଅଧିଗ୍ରହଣ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଆଜି ପର୍ଯ୍ୟନ୍ତ 20 ବର୍ଷ ବିତିଗଲା, ଦେବଗଡ଼ ଜିଲ୍ଲାରେ 4ଟି ଗାଁର ଜମି ଅଧିଗ୍ରହଣ ହୋଇପାରିନାହିଁ, ସୁନ୍ଦରଗଡ଼ ଜିଲ୍ଲାର 9ଟି ଗ୍ରାମର ଜମି ଅଧିଗ୍ରହଣ ହୋଇପାରିନାହିଁ। କେନ୍ଦ୍ର ସରକାର ରେଲୱେ ବଜେଟ୍ ରଖିଛନ୍ତି 500 କୋଟି ଟଙ୍କା। ଯଦି ଜମି ଅଧିଗ୍ରହଣ କରିକିରି ଯଦି ହସ୍ତାନ୍ତର ନ କରିବେ, କାମଟା ହେବ କେଉଁଠି? ଆଜି ଲୋକଙ୍କୁ ଭୁଆ ବୁଲାଉଛନ୍ତି ଯେ ରେଲୱେ ଲାଇନ୍ ହେଲା କି, ତୁମେ ଭାଇ ଜମି ଦେଲେ ତ ମାନେ କାମ ହୋଇପାରିବ। ତୃତୀୟ କଥା, ସେମାନେ ହସ୍ପିଟାଲ କଥା କହିଲେ ଯେ 6 ମହଲାର 150 କୋଟି ଟଙ୍କାର ହସ୍ପିଟାଲ ଆମେ ଏଠି ତିଆରି କରିଦେଇଛୁ। କେତେ ଡାହା ମିଛୁଆ ଦେଖନ୍ତୁ, ସେମାନେ ଲୋକଙ୍କୁ କିନ୍ତୁ ଭୁଆ ବୁଲାଉଛନ୍ତି। ସେ ପଇସା ହେଉଛି NHMର, ନ୍ୟାସନାଲ ହେଲ୍ଥ ମିଶନର ସେ ପଇସା, କେନ୍ଦ୍ର ସରକାରଙ୍କ ପଇସା। ଇଏ ପର ତେଣରେ ତାନେ ଭୋଜି କଲା ପରି ଏମାନେ ମାନେ ଲୋକଙ୍କୁ ଭୁଆ ବୁଲାଉଛନ୍ତି। ଦ୍ୱିତୀୟରେ, ଦେବଗଡ଼ ଜିଲ୍ଲାରେ 211 ଜଣ ହେଉଛି ଡାକ୍ତର ପୋଷ୍ଟ, ସେଇ ଭିତରୁ ଆଜି ତାରିଖରେ ଅଛନ୍ତି 74 ଜଣ ଡାକ୍ତର, ଯେଉଁଟାକି 35%, ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହେଉଛି ଆପଣଙ୍କର 55 ଡାକ୍ତର ପୋଷ୍ଟ, ଅଛନ୍ତି 17। 24 ବର୍ଷ ଗୋଟେ ସରକାର ଡକ୍ଟର ଦେଇପାରୁନାହାନ୍ତି, ଖାଲି ରଙ୍ଗବଳି ରୂପାନ୍ତରୀକରଣ କଥା କହିକି ଲୋକଙ୍କୁ ଭୁଆ ବୁଲାଉଛନ୍ତି। ଆଉ ଗୋଟେ ଦୃଷ୍ଟାନ୍ତ ଦେବି ଆପଣମାନଙ୍କୁ, ରେଙ୍ଗାଳି ବାସିସ୍ଥିତ ଲୋକ ଏବଂ ଆଖପାଖର ଲୋକମାନେ, ରେଙ୍ଗାଳବେଡ଼ା ବୋଲି ଗୋଟେ ଜାଗାଟେ ଅଛି ଦେବଗଡ଼ ସହରରୁ ରିଆମାଲ ରୋଡ଼ରେ 16 କିଲୋମିଟର ଦୂରରେ, ଏଇ ପାଣ୍ଡିଆନ ବାବୁ ଆସିଥିଲେ CM ଅଫିସରୁ ଅଭିଯୋଗ ପତ୍ର ଗ୍ରହଣ କରିବା ପାଇଁ। ନାଗରିକ କମିଟିର ସମ୍ପାଦକ ହିସାବରେ ମୁଁ ଯାଇକିରି ତାଙ୍କୁ July 17, 2023 ସର୍କିଟ ହାଉସରେ ଦେଖା କରିକିରି 35,000 ଲୋକଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଏକ ସ୍ମାରକପତ୍ର ଦେଲି, କିଛି ହେଲା ନାହିଁ। 24 ବର୍ଷ ହୋଇଗଲା, ଯଦି ଗୋଟିଏ PSCଟେ ହୋଇପାରୁନାହିଁ, କେତେ ବର୍ଷ ଏମାନେ ଶାସନ କଲେ ଗୋଟିଏ PSCଟେ ଦେବେ 35,000 ଲୋକଙ୍କୁ? ଜନସାଧାରଣ ଏହାକୁ ନିଶ୍ଚୟ ବିଚାର କରିବେ। ଛାତ୍ରବୃତ୍ତି କଥା କହିଲେ, ଇଲେକ୍ସନ୍ ଟାଇମ୍ରେ କୋମଳମତୀ ଛୁଆଙ୍କୁ ଭୁତେଇବା ପାଇଁ ଛାତ୍ରବୃତ୍ତି ଦେଉଛନ୍ତି। ଏଠି ଆପଣମାନଙ୍କୁ ଗୋଟେ ଦୃଷ୍ଟାନ୍ତ ରଖିବି, ଯେ ଦେବଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେଉଁ କଲେଜ ଅଛି, ଏଇଟା ନୋଡ଼ାଲ କଲେଜ, +2ରୁ ଆରମ୍ଭ କରିକି PG ପର୍ଯ୍ୟନ୍ତ କ୍ଲାସ୍ ଚାଲେ। 60 ବର୍ଷ ହୋଇଗଲା ସେ କଲେଜକୁ, ସେଇଠି ଗୋଟେ ବଏଜ୍ ହଷ୍ଟେଲ ନାହିଁ, ସେଇଠି ପିଲାମାନଙ୍କ ପାଇଁ ୟୁରିନାଲ ନାହିଁ, କମନ୍ ରୁମ୍ ନାହିଁ। ଘୋର ଲଜ୍ଜାର ବିଷୟ ଯେ ଲେକ୍ଚରର ଆଉ ମ୍ୟାଡ଼ାମମାନେ ଗୋଟିଏ ଟଏଲେଟ୍ ବ୍ୟବହାର କରନ୍ତି। ଭାରତବର୍ଷରେ କେଉଁ ଜାଗାରେ ନଥିବ ଯେ ତାହେଲେ ପୁରୁଷମାନେ ମହିଳାମାନେ ଗୋଟିଏ ଟଏଲେଟ୍କୁ ଯାଉଥିବେ, କୌଣସି ଜାଗାରେ ନଥିବ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କଲେଜ, ଏମାନେ ଡିଣ୍ଡିମ ପିଡ଼ୁଛନ୍ତି ଆମେ ଶିକ୍ଷାର ବିକାଶ ଘଟଉଛୁ ବୋଲିକିରି। ତାପରେ ଆଜି କହୁଛନ୍ତି ଏମାନେ, ରେଲୱେ ଲାଇନ୍ କଥା କହିଲା ବେଳକୁ ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହେଁ, ଯେ ବିମଳାଗଡ଼ ତାଳଚେର ରେଲୱେ ଲାଇନ୍ ହେବା ପାଇଁ ସର୍ଭେ ଅର୍ଡ଼ର ପାଇବା ପାଇଁ 37 ବର୍ଷ ଲାଗିଯାଇଥିଲା। ପାଣ୍ଡିଆନ ମହାଶୟ ଜାଣି ରଖିବା ଉଚିତ ଯେ ଯେତେବେଳେ ନାଗରିକ କମିଟି ଦାବି ରଖିଲା
बारकुटरु झारसुगुड़ा रेलवे लाइन पाई मात्र 53 दिन रे धर्मेन्द्र बाबूंकर प्रचेष्टार से हो पारा जेना गोटे ऐतिहासिक घटना बोली कहले किसी अत्युक्ति हम ना तापर इमाने कहते इलेक्ट्रिक रो छाड़ करदे सरकार को आसुआसु छाड़ करदे कथा कहते ओडिशारु कम दाम रे इलेक्ट्रिक नहींक्री तमिलनाडु रे इलेक्ट्रिक यूनिट पिछा हूँ 2.53 पैसा ओडिशा लोक शोषण करने कर 2.83 पैसा ये हूँ ताने ओडिशा को किमी शोषण करु जो गोटे तमिल बाबू ये हूँ गोटे जीवंत प्रमाण ये सी लोक भूत चलते गोटे बॉयज हॉस्टल कथा मुदेवी गोटे बॉयज हॉस्टल देवगढ़ कॉलेज हाँपाई देवगढ़ जिलापाल मैंने चिठी लिखिले प्लानिंग एंड कन्वर्जेंस डिपार्टमेंट को ओडिशा सरकार स्पेशल प्रोविडेंट फंड रु ताने 8 कोटी टंका देवाई सुपारिश होगी चीफ मिनिस्टर पाखक गला यही पांडियान 8 कोटी टंका सांक्शन न हो से फाइल को अटकई रखी विश्व सूत्र जानवा पाई जेहेतु जड़े अणओिया अफिसर ताक सुपारिश करते से कार्यकारी न हो ये बाबू षड़यंत्र कर अटकई देवगढ़ जनसाधारण ये असल स्वरूप को जाणी रखा उचित निहाती आज 8 कोटी टंका 200 बेडर गोटे बॉयज हॉस्टल हो पार देवगढ़ कॉलेज ओडिया अफिसर देता आमर ओडिशार जड़े ओडिया अफिसर सुपारिश करते 200 कोटी टंकर 200 बेडर गोटे बॉयज हॉस्टल देवगढ़ कॉलेज हो बोलिए किंतु ये जेहेतु से अणओिया अफिसर देखते आक्रोश रखी से फाइल लगे चीफ मिनिस्टर पाखे सैंक्शन करदे नहीं ये बाबू ते देवगढ़वासी सब जान रखा कथा तन असल चेहरा को मु फाइल पछे पछे जा देवगढ़ छात्र मान स्वार्थ दृष्टि देवगढ़ जनसाधारण स्वार्थ दृष्टि से फाइल पछे पछे मुझे जा चीफ मिनिस्टर अफिसे जा फाइल पड़ी गत वर्ष नवेम्बर मसर से फाइल जा पड़ी रही 2022 मसीह से फाइल जा चीफ मिनिस्टर अफिस पड़ के रही ये बाबूं होमती कारसाधी तापर बर्तमान लोक मान लोभ देखते जमी पिला बेले आम गोटे गप पढ़ु वृद्ध व्याघ्र स्वर्ण कंकण कथा बाघ बुढ़ा ही गला ताकू कहीं आसुना ठीक जमी मानने सुनार कंकण पर नुआ नुआ सब प्रबलन देखु इलेक्ट्रिक बिल छाड़ करदेमु ये काम करदेमु से कम करदेमु किंतु एम चलाकी समस्ते जा सारे यहाँ को प्रत्याख्यान करेंगे निश्चित भाव में गोटे सत्तार परिवर्तन घटवाक जा तात्पर्यपूर्ण कथा है देवगढ़ जिलापा अनुरोध क्रमे प्लानिंग एंड कन्वर्जेंस डिपार्टमेंट रु जड़े ओडिया अफिसर सुपारिश कर पठाई 8 कोटी टंकार गोटे बॉयज हॉस्टल हाँपाई देवगढ़ कॉलेज 200 बेडर मैंने हॉस्टल हाँ सुपारिश कर पठाई जेहेतु ओडिया अफिसर सुपारिश करपाई ये पांडियान बाबू ताक अटक रखीदे चीफ मिनिस्टर सिग्नेचर आज पर्यंत करे ना जहाँ एक दुर्भाग्यजनक कथा से सैंक्शन होते देवगढ़ कॉलेज 200 बेडर एक बॉयज हॉस्टल हो पारिता किंतु आक्रोश रखी से ओडिया अफिसर उपरे से फाइल लगू ये सुपारिश कले ना ये विश्व सूत्र जानवा पाई प्रणव प्रधान बड़ मुझे प्रतिवाद करुच बदल पक्ष स्पष्टीकरण और जवाब मागुच मु देवगढ़ जिलार विजु पट्टनायक परिवार प्रथम उत्तराधिकारी हिसाब से वर्तमान भारतीय जनता पार्टी रे थाई विजु बाबू उत्तराधिकारी हिसाब से पांडियान बाबू और नवीन बाबू को पचारूची से देवगढ़ बड़ बगिचार जनसाधारण करी कुचिंडारु लोक आनी देवगढ़ जिलार जनसाधारण को हास्यास्पद करिचंती ना नहीं 9 जून रे पांडियान बाबू कहिले सरकार आसिले 3टा प्रथम दस्खत हबो आग्रु कौन करूथले 3टा दस्खत 3टा कामर ऑर्डर हबो
ସେ ହେଲା ପ୍ରଥମ ଇଲେକ୍ଟ୍ରି ବିଲ୍ ଛାଡ଼ ହେବ, ସ୍ୱାସ୍ଥ୍ୟ ଯୋଜନା ହେବ ଓ ଅନ୍ୟ କାମଟା ବିଗତ 25 ବର୍ଷ ସରକାର ମଧ୍ୟରେ ହୋଇପାରିଲା ନାହିଁ, ଆଉ ବର୍ତ୍ତମାନ କାହିଁକି ଆସୁଛି? ଯେହେତୁ ଜନସାଧାରଣ ତାଙ୍କୁ ପ୍ରତ୍ୟାଖ୍ୟାନ କରିଲେ ବୋଲି ଜାଣିସାରିଲେଣି, ସେଇଥିପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଦ୍ୱିତୀୟତଃ ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ବିଗତ ଦିନରେ ଧର୍ମେନ୍ଦ୍ର ବାବୁଙ୍କୁ ଚ୍ୟାଲେଞ୍ଜ କରି କହିଛନ୍ତି ଯେ ନାଇଁ କ'ଣ କରିଛନ୍ତି ସିଏ ବୋଲି। ଧର୍ମେନ୍ଦ୍ର ବାବୁ ଯେଉଁ ଜାଗାରେ ସିଏ ଠିଆ ହୋଇକି କଳୁଥିଲେ ଗୋପାଳଜୀ ମନ୍ଦିରର ପ୍ରାଙ୍ଗଣରେ, ସେଇ ହଲ୍ ଧର୍ମେନ୍ଦ୍ର ବାବୁଙ୍କ ଅବଦାନରେ ହୋଇଛି। ସିଏ ସେତିକି ଜ୍ଞାନ ରଖିବା କଥା, ନିହାତି ଧାରଣା ରଖିବା କଥା। ଏହାପରେ ସେ ରେଲ ଲାଇନ ପାଇଁ ଅନ୍ୟ ସ୍କୁଲ ମଳେଇପଡ଼ା ସ୍କୁଲ, ବୁଢ଼ାପାଳରେ ହାଇସ୍କୁଲ କଲେଜ ପାଇଁ ସବୁ ଅନୁଷ୍ଠାନକୁ ତାଙ୍କର ଅବଦାନ ଅଛି। ପ୍ରଣବ ବାବୁ ଯେହେତୁ ତାଙ୍କର ନିଜର ଶିକ୍ଷାଗତ ଯୋଗ୍ୟତା କମ୍ ଅଛି ଓ ବିଧାୟକ ପ୍ରାର୍ଥୀ ମଧ୍ୟ ସେହି ପ୍ରକାର ଦେଇଛନ୍ତି ଯାହାର ଶିକ୍ଷାଗତ ଯୋଗ୍ୟତା କମ୍, ଜିଲ୍ଲାରେ ଶିକ୍ଷିତ ଭୋଟରମାନଙ୍କୁ ଆଉ ଶିକ୍ଷିତ ଜନସାଧାରଣଙ୍କୁ କ'ଣ ମେସେଜ ଦେଉଛନ୍ତି, ଏହିସବୁ କାରଣରୁ ମୁଁ ତାଙ୍କୁ ପ୍ରତିବାଦ ଜଣାଉଛି। ଓ ପାଣ୍ଡିଆନ ବାବୁଙ୍କର ଯେଉଁ ବକ୍ତବ୍ୟ ତାକୁ ଘୋର ବିରୋଧ କରୁଛି। ତାଙ୍କର କୌଣସି ଅଧିକାର ନାହିଁ ଓଡ଼ିଶାରେ ରହି ଚାକିରି କରିବାକୁ ଆସି ରାଜନୀତିରେ ପ୍ରବେଶ କରି ଦେବଗଡ଼ ଜନତାଙ୍କୁ ସେ ଉପହାସ କଲେ। 25 ବର୍ଷ ଶାସନକାଳ ଭିତରେ ଦେବଗଡ଼ର ପ୍ରଧାନ ପାଠକୁ ପଇସା ଦେଇଛନ୍ତି ଓ ଝାଡ଼େଶ୍ୱର ମନ୍ଦିରକୁ ଦେଇଛନ୍ତି, ଆଉ କ'ଣ କରିଛନ୍ତି? ସେଇ କାମ ପୁଣି ପଇସା ଦେବା ଭିତରେ ତାଙ୍କ ଲୋକ ପାର୍ଟି ଲୋକ ଠିକାଦାର କରୁଛନ୍ତି, ପରସେଣ୍ଟେଜ୍ ନେଇକି ଠିକା କାମ ଦେଉଛନ୍ତି। ଅଫିସର, ଜୁନିୟର ଇଞ୍ଜିନିୟର, ଏକ୍ଜୁଟିଭ ଇଞ୍ଜିନିୟର, PC ନେଇ କାମ ହେବ, ହେଲେ କେତେ ଟଙ୍କାର କାମ ହେବ? ସେ ତାର ବି ଜବାବ ଦେବା ଦରକାର। ଏହିସବୁ କାରଣରୁ ମୁଁ ତାଙ୍କ ଜନସଭାରେ ଦେଇଥିବା ବକ୍ତବ୍ୟକୁ ପ୍ରତ୍ୟାଖ୍ୟାନ କରୁଛି, ଆଉ 2 ଲୋକସଭା ଆଉ ବିଧାନସଭା ପ୍ରାର୍ଥୀଙ୍କୁ ମଧ୍ୟ ପ୍ରତିବାଦ ଜଣାଉଛି। ସେମାନେ ତାଙ୍କର 2 ଜଣଙ୍କର ଶିକ୍ଷାଗତ ଯୋଗ୍ୟତା ଜନସାଧାରଣଙ୍କ ଆଗରେ ରଖିବା ଦରକାର। ତାଙ୍କର ପ୍ରତିନିଧିତ୍ୱ କରିବାର କୌଣସି ଦକ୍ଷତା ନାହିଁ, ଅଭିଜ୍ଞତା ନାହିଁ, ଏହିପରି ପ୍ରାର୍ଥୀ ଦେଇ ଜିଲ୍ଲାବାସୀକୁ ଉପହାସ କରିଛନ୍ତି। ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ କରି କହିଲେ ସେ ଗୋଟେ ମିଛ କହୁଛନ୍ତି। ଏ ଜିନିଷଟା ଜାଣି ରଖିବା କଥା, କିଏ ପ୍ରକୃତରେ ମିଛ କହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବା କଥା। ମୁଁ ଆଜି ଦେବଗଡ଼ ପବ୍ଲିକ ତରଫରୁ ପଚାରୁଛି ଯେ କିଏ ମିଛ କହୁଛି? ଆପଣ ଚାଉଳ ନାଁରେ କେତେ ଦିନ ମିଛ କହିକିରି ସରକାରରେ ରହିଲେ? ଦେବଗଡ଼କୁ ପାଣି ଦେବି ବୋଲି କହିଲେ, ସହରକୁ ପାଇପ୍ ଲାଇନ୍ ସବୁ ଆମର AAP ସରିଗଲା, ଟେଣ୍ଡର ପୋଜିସନକୁ ଚାଲିଲା, ଟେଣ୍ଡର ବି କରାଇଦେଲେ ନାହିଁ, ତାକୁ ବନ୍ଦ କରିଦେଲେ। ଆପଣଙ୍କୁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଲେ ଯେ ଘରମାନଙ୍କୁ ନଳ ଯୋଗେ ପାଣି, ପିଇବା ପାଣି ଯୋଗାଣ ପାଇଁ କେତେ କରିଛନ୍ତି? ସବୁ ମିଛ କଥା ନିଜେ କହୁଛନ୍ତି, କହୁଛନ୍ତି ନାହିଁ BJP ମିଛ କହୁଛି, ବୁଝିପାରିଲେ କି ନାହିଁ? ଆପଣ ନିଜେ ଦେଖନ୍ତୁ। ଆଉ ସେ କହୁଛନ୍ତି, ସେ ପାଣ୍ଡିଆନ ମହାଶୟ ଗୋଟେ କହିଲେ ଯେ ରେଲୱେ ଲାଇନ୍ଟା ଯେଉଁ ଆମର ବିମଳାଗଡ଼ ଯାଉଛି ସେଇଠୁ ଗୋଟେ କନେକ୍ସନ୍ ଝାରସୁଗୁଡ଼ାକୁ ଦେବଗଡ଼, କ'ଣ ଧର୍ମେନ୍ଦ୍ର ପ୍ରଧାନ କରିଦେଲେ କି? ସେ ଜଣେ IAS ଅଫିସର ଏପରି ମୂର୍ଖ ପରି କଥା ଗୁଡ଼ାକ କହିବାଟା କାହିଁ ହଜମ ହେଉନାହିଁ? ପ୍ରକୃତରେ ସେ ଜଣେ ମୂର୍ଖ, ସେ ଗୋଟେ ବଚସ୍କର। ସିଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ'ଣ ପ୍ରଶ୍ନ ପଚାରିବେ? କ'ଣ ରାତାରାତି ରେଲୱେ ଲାଇନ୍ଟା ହେଇଯାଏ କି? ଗୋଟେ ରେଲୱେ ଲାଇନ୍ ଆଜ୍ଞା, ଆପଣ ମନେ ରଖନ୍ତୁ, ଆମ ଯୋଡ଼ା ବିମଳାଗଡ଼ ତାଳଚେର 1960 କାମ ହେବ ବୋଲି ଆରମ୍ଭ ହେଲା, ତାର ସର୍ଭେ ପାଇଁ ପରମିସନ ମିଳୁମିଳୁ 1997 ହେଲା, ମାନେ 37 ବର୍ଷ କାଳ ଲାଗିଗଲା। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ June 10 ଆମେ ଭେଟିକିରି କହିଲୁ ଯେ ଆମକୁ ଗୋଟେ କଲାରୁ ଆମର ଝାରସୁଗୁଡ଼ା ପର୍ଯ୍ୟନ୍ତ ଗୋଟେ ସଂଯୋଗ ଦରକାର, ଆମର ଦେବଗଡ଼ 3 ବ୍ଲକକୁ ଟଚ୍ କରୁଥିବା ଦରକାର। ସେ ତାକୁ 53 ଦିନ ଭିତରେ ସର୍ଭେ ପାଇଁ ଅର୍ଡ଼ର ଦେଇକିରି 4 କୋଟି ଟଙ୍କା ମଞ୍ଜୁର କରିଦେଲେ। ତାଙ୍କଠୁ ଭଳି ଦକ୍ଷତା ପୁରୁଷ କିଏ ଅଛି? ଦ୍ୱିତୀୟ ଜିନିଷ ଆଜ୍ଞା,
ଏ ଦୁଇ ଚାରି ପାଞ୍ଚ ଦିନ ତଳେ ଆମର ଯେଉଁ ଉଠିଛନ୍ତି ଦାସବାବୁ ଜଣେ ଏମ୍ପି ହିସାବରେ, ସିଏ ଆସିକିରି ଆମର ଗୋଟେ ଗୋପାଳଜୀ ମନ୍ଦିରରେ ଗୋଟେ କଲ୍ୟାଣ ମଣ୍ଡପ ଅଛି, ଯେଉଁଟାକୁ ସେଣ୍ଟର ଫର୍ କଲଚର୍ ବୋଲି କୁହାଯାଉଛି, ଆମେମାନେ କଲ୍ୟାଣ ମଣ୍ଡପ କହୁଛୁ, ସେଇଠି ଠିଆ ହେଇକିରି କହିଲେ ଧର୍ମେନ୍ଦ୍ର ପ୍ରଧାନ କ'ଣ କରିଛନ୍ତି। ତାଙ୍କର ପ୍ରକୃତରେ ଶିକ୍ଷାଗତ ଯୋଗ୍ୟତା ସାଙ୍ଗେ ସାଙ୍ଗେ ତାଙ୍କର ଅଭିଜ୍ଞତା ନାହିଁନି ଦେବଗଡ଼ ବିଷୟରେ। ସେଇ ଯେଉଁ ଜାଗାରେ ଠିଆ ହେଇକିରି କହିଲେ ସେଇଟା ଧର୍ମେନ୍ଦ୍ର ବାବୁଙ୍କର ଅବଦାନ, ସିଏ 4 କୋଟି ଟଙ୍କା ଦେଇଛନ୍ତି ସେଇଟା ନିର୍ମାଣ ହେଇଛି, ସିଏ ସେଇଟା ବି ଜାଣିନାହିଁ। ଆଉ ଦ୍ୱିତୀୟ ଜିନିଷ ହେଲା ବିକାଶର କଥା। ଆଜ୍ଞା, ଦେବଗଡ଼ରେ ସିଏ ପାଣ୍ଡିଆନ ବାବୁ କହିଲେ ଯେ ଆମେ 150 କୋଟି ଟଙ୍କା ବିନିମୟରେ ଗୋଟେ ମେଡ଼ିକାଲ କରିଛୁ। ଆପଣ ନିଜେ ଯାଆନ୍ତୁ, ପାଣ୍ଡିଆନକୁ ବି ଡାକିକି ଯାଆନ୍ତୁ, ତାଙ୍କୁ ବି ପ୍ରଶ୍ନ ରହିଲା, ସିଏ ନିଜେ ଆସନ୍ତୁ ଯେ ମେଡ଼ିକାଲକୁ ପହଞ୍ଚି ପାରିବେ କି। ଗୋଟେ ଦୁର୍ଗମ ସ୍ଥାନରେ ହସ୍ପିଟାଲ କି ସ୍କୁଲ ଅଫିସ କରାଯାଏ ନାହିଁ, ସେ ଲୋକେସନ ଭିତରେ କରାଯାଏ, ଗୋଟେ ଟୁରିଷ୍ଟ ପ୍ଲେସ୍ ପରି ତାକୁ ନେଇକିରି ଗୋଟେ ପାହାଡ଼ର ଗୋଟେ ସାଇଟ୍ରେ କରିଛନ୍ତି, ପାହାଡ଼କୁ ଅଧା କାଟିକିରି କରିଛନ୍ତି, ଗୋଟେ ଗ୍ରୀନ୍ ଫିଲ୍ଡକୁ କାଟିକିରି ଅଧା କରିଛନ୍ତି, ଯେଉଁଠିକି ଏତେ ଅସାଧ୍ୟ ରାସ୍ତା ଆପଣ ବି ଯାଇପାରିବେ ନାହିଁ। ତେଣୁ ତାଙ୍କୁ ଆମେ କାଉଣ୍ଟର କରୁଛୁ, ସେ ଦେବ ଓଡ଼ିଶାର ତ ବିଲକୁଲ ବିକାଶ ହେଇନି। ଆପଣ ନିଜେ ଦେଖନ୍ତୁ ଆଜ୍ଞା, ଆପଣମାନେ ଆସିକି ଆଜି ବୁମ୍ ଧରୁଛନ୍ତି ଶିକ୍ଷିତ ଯୁବକମାନେ, ଆପଣ ନିଜେ ଦେଖନ୍ତୁ ସେ କେତେ ବେକାରୀ ଦୂରୀକରଣ କରିଛନ୍ତି, ବିଲକୁଲ କିଛି ନାହିଁ। 24 ବର୍ଷ ଖାଳ ଖାଲି ମିଛ କହିକିରି ଶାସନରେ ରହିକିରି ଖାଲି ଅଇସ୍ କରିବାଟା, ଚୋରି ହାରି କରିବାଟା ତାଙ୍କର ହେଲା ମୁଖ୍ୟ କାରଣ। ଦେଖନ୍ତୁ, ସିଏ ଆଜି ଆସିକି ଇଲେକ୍ଟ୍ରିକ୍ କଥା କହିଛନ୍, ସେ BSKY କଥା କହିଛନ୍ତି, ଏସବୁ ଜିନିଷ ସେ କହିଛନ୍ତି। ଯଦି ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବାର ଥିଲା ତାହେଲେ ଇଲେକ୍ସନ୍ ଆଗରୁ କ'ଣ କରୁଥିଲେ? ଯଦି BSKY କରିବାର ଥିଲା ତାହେଲେ ଇଲେକ୍ସନ୍ ଆଗରୁ କ'ଣ କରୁଥିଲେ? ବର୍ତ୍ତମାନ ଇଲେକ୍ସନ୍ ପାଖେଇଲାଣି, ସେମାନଙ୍କର ହାରିବା ସୁନିଶ୍ଚିତ ହୋଇଯାଇଛି, ହାରିବା ଭୟରେ ଏସବୁ ମିଥ୍ୟା ପ୍ରଚାର କରିଛନ୍ତି, ଆଉ ଆମର ମନ୍ତ୍ରୀଙ୍କୁ ମଧ୍ୟ ମିଥ୍ୟା ଆରୋପ କରିଛନ୍ତି। ତେଣୁକରି ସେମାନେ ଏବେ ବାଉଳେ ଚାଉଳେ ହେଉଛନ୍ତି। ଆଜି ଆମର ଯେଉଁ ତାଙ୍କର BJDର ଯିଏ ଆମ ସାଂସଦ ପ୍ରାର୍ଥୀ ଅଛନ୍ତି ବବି ବାବୁ, ସେ ଆଜି ଭାଷଣ ଦେଉଛନ୍ତି ଯେ ଭାଷଣ ବି ଦେଇପାରୁନାହାନ୍ତି ଯେ ସିଏ ଏଠି କିଏ BJPର ପ୍ରାର୍ଥୀ ଅଛନ୍ତି ଆଉ ତାଙ୍କର BJDର କିଏ ସାଂସଦ ପ୍ରାର୍ଥୀ ଅଛନ୍ତି, ସେମାନେ ସେ କଥା ବି ଜାଣିନାହାନ୍ତି। ତେଣୁକରି ସେମାନେ ହାରିବା ଭୟରେ ଏସବୁ ମିଥ୍ୟା ପ୍ରଚାର କରିଛନ୍ତି, ଆଉ ଯିଏକି କଥା କହିପାରୁନାହାନ୍ତି, ଚାଲିପାରୁନାହାନ୍ତି, ଲୋକମାନେ ସବୁ ଜାଣିସାରିଲେଣି ଯେ ବର୍ତ୍ତମାନ ପରିବର୍ତ୍ତନର ସମୟ ଆସିଲାଣି, ଆଉ ନିଶ୍ଚିତ ରୂପରେ ଆମର ଓଡ଼ିଶାରେ BJP ସରକାର ହେବ, କେନ୍ଦ୍ରରେ ମଧ୍ୟ BJP ସରକାର ହେବ। ତେଣୁକରି ସେମାନେ ବାଉଳି ଚାଉଳି ହେଉଛନ୍ତି, ଭୟରେ ସେମାନେ ହାରିବାଟା ଜାଣିସାରିଲେଣି, ତେଣୁକରି ଭୟରେ ଏବେ ବହୁତ ଗୁଡ଼ିଏ ଯୋଜନା ଘୋଷଣା କରିଛନ୍ତି। ଆଗରୁ ତ ଏସବୁଟା କରୁନଥିଲେ, ମାଆମାନଙ୍କୁ ଭୁତେଇବା ପାଇଁ, ଲୋକମାନଙ୍କୁ ଭୁତେଇବା ପାଇଁ ଏହିସବୁ ଯୋଜନା ଗୁଡ଼ିକ କରିଛନ୍ତି। ଯଦି କରିବାର ଥିଲା ଆଗରୁ କରିଥାନ୍ତେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।